ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ, କହିଲେ ବିଧି ଓ ପରମ୍ପରାର ଉଲ୍ଲଂଘନ କରି ନିଜର ଖ୍ୟାତି ପାଇଁ କରୁଛନ୍ତି ପ୍ରୟାସ, ଜାଣିଶୁଣି ବିଧି ଉଲ୍ଲଂଘନ କରିବାକୁ ଉଦ୍ୟମ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ କାର୍ଯ୍ୟକୁ ବିଭିନ୍ନ ମହଲରୁ ବିରୋଧ। महिला किराणी को सीडीपीओ को निर्यातना मामला, केन्द्रापड़ा डेरा विष सीडीपीओ को ब्लॉक ऑफिस रु अपसारण, निरपेक्ष तुरंत तदंत पाई जिलापाल को निर्देश, रिपोर्ट आसीबा परे कार्यानुष्ठान। सीडीपीओ को निर्यातना रु गर्भ नष्ट होइतबा संगीन अभियोग आनिथिले किराणी वर्षा प्रियदर्शनी। ଓଡ଼ିଶାକୁ ଫେରିବ କି ପୋସ୍କୋ? ଜେଇଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ବୃହତ୍ ପ୍ରକଳ୍ପ ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ସୂଚନା। ଶିଳ୍ପମନ୍ତ୍ରୀ କହିଲେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଶିଳ୍ପପତିଙ୍କ ବଢ଼ିଛି ଭରସା, ପୋସ୍କୋ ପ୍ରକଳ୍ପ ସ୍ଥାପନ କଲେ ଯୋଗାଇ ଦିଆଯିବ ସୁରକ୍ଷା ଓ ସହଯୋଗ। ବିଜେଡି ଛାଡ଼ିବା ପରେ ସୁରନ୍ଦାଙ୍କ ବିସ୍ଫୋରକ ବୟାନ, ଦଳର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଉଥିଲେ କୁଟେ ଓ ଆଶିଷ ସିଂହ, ଏସ୍ପି ଓ ଆଇଆଇସି ଦେଉଥିଲେ ବିଜେଡି ନେତାଙ୍କ ରିପୋର୍ଟ କାର୍ଡ, ବିଜେଡିରେ ଥିଲା କୋଟେରୀ ଗ୍ରୁପ, ବବି ଓ ପାଣ୍ଡିଆନ ଥିଲେ ମୁଖ୍ୟ, କୋଟେରୀ ଗ୍ରୁପ ଯୋଗୁଁ ହାରିଲା ବିଜେଡି। କୋଭିଡ ଯୋଦ୍ଧାଙ୍କ ଟଙ୍କା ବିଜେଡି ଚୂନ, ଭାଇରାଲ ଅଡିଓରୁ କୋଭିଡ କେଳେଙ୍କାରୀର ବଡ଼ ଖୁଲାସା, ବିଜେଡି ପାଣ୍ଠି ପାଇଁ କୋଭିଡରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କ ପତ୍ନୀଙ୍କୁ ସରକାରୀ ବାବୁ ମାଗୁଥିଲେ 3 ଲକ୍ଷ ଟଙ୍କା, କହୁଥିଲେ ଟଙ୍କା ଯିବ ବିଜେଡି ପାଣ୍ଠିକୁ। ଅଡିଓରେ ବବିଙ୍କ ନାଁ ପରେ ବଢ଼ିଲା ଚର୍ଚ୍ଚା, ତଦନ୍ତ ପରିସରକୁ ଆସିବେ ପୂର୍ବତନ ଡିପିଆର୍ଓ ଓ ପ୍ରଣବ ପ୍ରକାଶ ଦାସ। ହରିୟାଣା ବିଧାନସଭା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସକୁ ପୁଣି ଝଟକା, କଂଗ୍ରେସ ଅଭିଯୋଗକୁ ଖାରଜ କଲେ ଇସିଆଇ, କହିଲେ ଏହା ନିରାଧାର, ତ୍ରୁଟିପୂର୍ଣ୍ଣ ଓ ତଥ୍ୟବିହୀନ, ଭିତ୍ତିହୀନ ଅଭିଯୋଗ କରିବାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ତେବେ କଂଗ୍ରେସ ମିଛର ସାହାରା ନେଉଥିବା କହି ବର୍ଷିଲା ବିଜେପି। ମୋମୋ ଖାଇ ମହିଳାଙ୍କ ମୃତ୍ୟୁ, ହାଇଦ୍ରାବାଦ ସ୍ଥିତ ବଞ୍ଜାରା ହିଲ୍ ଅଞ୍ଚଳରେ ଅଭାବନୀୟ ଘଟଣା, ମୋମୋ ଖାଇଥିବା ଜଣେ 33 ବର୍ଷିଆ ମହିଳା ମୃତ, 20 ଜଣ ଫୁଡ୍ ପଏଜନର ଶିକାର, ମୃତ ମହିଳାଙ୍କ 2 ସନ୍ତାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।